ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ତ କାହିଁକି ନା ଆଜିର ଯେଉଁ ଦିନ ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା, ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣମାନେ ବି ବହୁତ ଖୁସିରେ ଥିବେ ଆଜି, ଯେଉଁଟାକି ଭାଇ ଭଉଣୀମାନଙ୍କ ଖୁସି କହିଲେ ସରେ ନାହିଁ। ତ ଯେତେ ଅଳିଆ ଝଟ ଥିଲେ ବି ଆଜିର ଏହି ରାକ୍ଷୀ ହିଁ ସବୁ ସଫା କରିଦେବ, ଯେଉଁଟାକି ଭାଇ ଭଉଣୀଙ୍କ ଯେଉଁ ରାଗ ରୁଷା ଅଭିମାନ ଯେତେ ଥାଏ ସବୁ ଏଇ ଏକା ହିଁ ପୁରା ସଲ୍ଭ କରିଦେବ। ଯେଉଁଠି ବର୍ଷକ ଥରେ ଆସେ, ସବୁ ବର୍ଷକୁ ଏମିତି ଆସୁଥାଉ। ଭଗବାନଙ୍କୁ ଏତିକି ପ୍ରାର୍ଥନା, ଯେଉଁଟାକି ଭାଇ ଭଉଣୀମାନଙ୍କ ସମ୍ପର୍କ ଆହୁରି ବଢ଼ୁ, ଯେଉଁଟାକି ଭଉଣୀ ଚାହିଁଥାଏ କେମିତି ଭାଇ ମୋର ସାହାରା ହେବ। ତ ଏଇ ପବିତ୍ର ଦିନରେ ଭାଇ ଭଉଣୀଙ୍କର ବହୁତ ଖୁସିର ଦିନ, ଆଉ ଏମିତି ଏହି ଜନ୍ମରେ ଯେମିତି ଭଉଣୀମାନେ ଭାଇଙ୍କୁ ପାଇଛନ୍ତି, ସବୁ ଜନ୍ମରେ ଏମିତି ମିଳିଥାଉ। ଆଉ ଆଉ ଭାଇମାନେ ବି ଯେଉଁ ପାଇଛନ୍ତି ଏଇ ଜନ୍ମରେ ଯେଉଁ ଭଉଣୀମାନଙ୍କୁ, ଏମିତି ସବୁ ଜନ୍ମରେ ଏମିତି ମିଳୁଥାଉ। ତ ଆଜିର କହିବାର ଥିଲା ଏତିକି, ଯେଉଁଟା ସମସ୍ତେ ଖୁସି ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଆଉ ସବୁ ଭାଇ ଭଉଣୀମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଭାଇମାନେ ଯେତେ ଅସୁବିଧା ହେଲେ ବି ଭଉଣୀମାନଙ୍କୁ ସାହାରା ହୋଇ ରହିଥାନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଭାଇ ତତେ ମୋର ରହିଲା ରଣ, କହିବୁନି କଥା ପତି ଟାଣ। ଭାଇ ତତେ ମୋର ରହିଲା ରଣ, କହିବୁନି କଥା ପତି ଟାଣ। ତୋ ଆଖିରେ କେବେ ଦେବିନି ମୁଲୁହ, ତୋ ଆଖିରେ କେବେ ଦେବିନି ମୁଲୁହ, ସେଇଠି ତତେ ସାରା ଜୀବନ ରାକ୍ଷୀ ବାନ୍ଧିଲି ରଖିବ ମନ। ରାକ୍ଷୀ ବାନ୍ଧିଲୁ ତୋ ରଖିବି ମନ। ଭାଇ ତତେ ମୋର ରହିଲା ରଣ, କହିବୁନି କଥା ପଦି ତାର। ଖୋଜି ଆଣିବି ଭାଙ୍ଗି ଯାଇଥିଲେ ବଢ଼େଇ ଦେବି, ହାତ ଧରି ତାର ଚାଲିବା ଶିଖିଛି, ପଟ ଭୁଲି ଗଲେ ବତେଇ ଦେବି, ନିଦ ନ ଆସିଲେ ଗପ କହିବି, ବୁଝାମୁ ହେଲେ ବୁଝେଇ ଦେବି।